Good morning everyone. ତ ଏଠି ମୁଁ ମୋର ରେଡ଼ି ହେଇଯାଇଛି। ମୋର ଗେଟଅପ୍ କିଛି ଆଜିର ଏମିତି ଥିଲା। ତ ଏଠି ସମସ୍ତେ ଆମେ ଏଠି ଆସିକି ବ୍ରେକଫାଷ୍ଟ କରିଦେଉଛୁ, ଯେହେତୁ 4 ଆୱାର୍ସର ଜର୍ଣ୍ଣି ଥିଲା। ତ ମସ୍ତକିନା ଆମେ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ବାହାରି ଗଲୁ ଚେକ୍ ଆଉଟ୍ କରିକି ଆମର ନେକ୍ସଟ ଡେଷ୍ଟିନେସନ୍। ଦେଖିପାରୁଥିଲେ, ଆଡଲ ସହିତ ମୁଁ ଟିକେ ଫଟୋ ଭିଡ଼ିଓ ନେଇଯାଉଛି। ତ ଏଠି ଆମେ ବାହାରି ଗଲୁ ଟୁୱାର୍ଡସ୍ ମୁନାର। ତ ମୁନାର ଯିବା ବାଟରେ ଆମକୁ ଗୋଟେ ପଡ଼ିଲା ଚିଆପରା ଫଲ୍ସ, ଯୋଉଠିକି ବହୁତ ହି ଆଟ୍ରାକ୍ଟିଭ ଫଲ୍ସଟା। ତ ଏଠି ଦେଖୁଥିବେ, ଏମାନେ ନେଚରକୁ ଏନ୍ଜୟ କରି କରି, ନେଚରକୁ ଏନ୍ଜୟ କରିବା ସହିତ ପେଟ ପୂଜା ବି ଟିକେ କରିଦେଉଛନ୍ତି। ଆଉ ତ ଏଠି ବି ଦେଖିପାରୁଥିବେ, ଯେତିକି ଫୋନରେ କ୍ୟାପଚର କରିପାରୁନି, ତାଠୁ ବେଟର ଲାଗୁଥିଲା, ମାନେ ରିଅଲରେ ହାଇ କ'ଣ ଲାଗୁଥିଲା। ତ ଏଠି ଆମେ କିଛି ଟ୍ରାଞ୍ଜିସନ ଭିଡ଼ିଓ ସମସ୍ତେ ଏଠି ବନେଇ ଦେଇଥିଲୁ। ତ ଟ୍ରାଞ୍ଜିସନ ଭିଡ଼ିଓ ବନେଇ ସାରିଲୁ, ବୁଲାବୁଲି ବି ଆମର ସରିଗଲା। ତ ତାପରେ ଆମେ ଚାଲିଲୁ ଟୁୱାର୍ଡସ୍ ମୁନାର। ତ ଏଠି ବି ଗାଡ଼ିରେ ବି ଆମର ଖାଇବା ଚାଲିଛି। ତ ଏଠି ଆମେ ଯେହେତୁ ଗୋଟେ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆମେ ଏଠି ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟ ଖୋଜୁଥିଲୁ। ତ ପିଓର ଭେଜ୍ରେ ଏଠି ଗୋଟେ ଆମକୁ ଫାଇନାଲି ମିଳିଗଲା, ହୋଟେଲ ଅନ୍ନପୂର୍ଣ୍ଣା ପିଓର ଭେଜ୍ ରେଷ୍ଟୁରାଣ୍ଟ। ତ ଆମେ ଯାଇକି ସେଠି ଟିକେ ଆମେ କେରଲା ଲୋକାଲ ଫୁଡ୍ ଟ୍ରାଏ କରୁଥିଲୁ, ଯୋଉଟାକି ଅଥେଣ୍ଟିକ୍ ୱେରେ ସେମାନେ କଦଳୀ ପତ୍ରରେ ଦଉଥିଲେ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଯୁଆଡ଼େ ବି ଯିବେ, ଆପଣଙ୍କୁ କଦଳୀ ପତ୍ରରେ ହିଁ ଖାଇବାକୁ ମିଳିବ। ବହୁତ ଭଲ ବି ଲାଗୁଥିଲା ଖାଇବା, ଟେଷ୍ଟି ବି ଥିଲା। ତ ଏଠି ଆମେ ପହଞ୍ଚିଗଲୁ ଫାଇନାଲି ଆମର ହୋଟେଲରେ। ତ ଏଇଟା ଆମର ରୁମ୍ ଥିଲା, ତ ଯୋଉଟାକି ଆମର ଟି କାଷ୍ଟେଲ ଥିଲା। ତ ଆମେ ହୋଟେଲଟା ଦେଖିପାରୁଥିବୁ, ବହୁତ ବଢ଼ିଆ ଥିଲା, ମାନେ ଆଭରେଜ, ଏତେ ବି ଇଏ ନାହିଁ। ଫିର୍ ବି ତାର ଭ୍ୟୁଟା ହିଁ ବହୁତ ବଢ଼ିଆ ଥିଲା, ଯୋଉଟାକି ବାଲକୋନି ଭ୍ୟୁ। ତ ଏଠି ଭ୍ୟୁ ଦେଖିପାରୁଥିବେ, ଗ୍ରୀନେରୀ ଗ୍ରୀନି। ତ ତାପରେ ଆମେ ଇଭିନିଂରେ, ମାନେ 4ଟା ବେଳେ ଆମେ ଟିକେ ଫ୍ରେଶ ହେଇକି ବାହାରି ଗଲୁ ଟିକେ ଆମର ଯିବା ପାଇଁ ୱାଣ୍ଡର ଭ୍ୟାଲି, ଯୋଉଠିକି ଫିଶ୍ ସ୍ପା ଥିଲା ଆଉ ବହୁତ ସାରା ଆକ୍ଟିଭିଟିଜ ଥିଲା, 36 ଆକ୍ଟିଭିଟିଜ ଥିଲା। ତ ଏଠି ଆମେ ଟିକେଟ କାଟିକି ଆମେ ଭିତରକୁ ଗଲୁ। ଭିତରେ ଭିଡ଼ିଓ କିଛି ମୁଁ ଏତେ ନେଇନି। ତ ସେଠି ଆକ୍ଟିଭିଟିଜ ସାରି ସାରିଲା ପରେ ଆମେ ଡାଇରେକ୍ଟଲି ପଳେଇ ଆସିଥିଲୁ ଆମର ହୋଟେଲକୁ ଟିକେ ରେଷ୍ଟ ନେବା ପାଇଁ, କାରଣ ବହୁତ ଟାୟାର୍ଡ ବି ହେଇଯାଇଥିଲୁ। ତ ଏଠି ମାନେ ଫାଇନାଲି ଆମେ ଆମର ହୋଟେଲରେ ପହଞ୍ଚିଗଲୁ। ଦେଖନ୍ତୁ ବାହାର ଭ୍ୟୁ। ତ ଏଠି ଆମେ ଫ୍ରେଶ ହେଇକି ଚାଲନ୍ତୁ ଯିବା, ଟିକେ ଫ୍ରେଶ ହେଇଯିବା। ଫ୍ରେଶ ହେଇସାରିଲା ପରେ ଆମେ ଟିକେ ମଜାମସ୍ତି କରିଦେଲୁ। ତାପରେ ଏଠି ଟିକେ ଡ୍ୟାନ୍ସ ବଗେରା, ସମସ୍ତେ ଭାଇ ଭଉଣୀ ଯେହେତୁ ଏକାଠି ହେଇଛନ୍ତି, ତ ଏଇଟା ଗୋଟେ ଗେଟ୍ ଟୁଗେଦର। ତ ଗୋଟେ ମଜାମସ୍ତି କରିକି ତାପରେ ଆମେ ବାହାରିଗଲୁ ଟିକେ ଖାଇବା ପାଇଁ, କାହିଁକିନା ଆଗକୁ ଗୋଟେ ମଜାଦାର ଗେମ୍ ଅଛି। ତ ଚିଲର ପାର୍ଟିଙ୍କୁ ନେଇକି ଆମେ ସମସ୍ତେ ପଳେଇଲୁ ଆମର ଡିନର କରିବା ପାଇଁ। ତ ଡିନରରେ ଥିଲା ଏଠି ଚିଲି ପନିର, ତାପରେ ଭେଜ୍ କୁର୍ମା, ଦେନ୍ ରାଇସ୍, ଡାଲ, ରୁଟି ବି ଥିଲା, ଏ ନାନ୍ ବି ଥିଲା। ଫାଇନାଲି ଏଇଟା ଗେମ୍ ଥିଲା କି ସେ ଆଖି ବନ୍ଦ କରିକି ମୋ ହାତକୁ ଟଚ୍ କରିକି ଖୋଜି ପାରୁଛନ୍ତି କି ନାହିଁ। ତ ଫାଇନାଲି ଦେଖନ୍ତୁ, ସେ ଫାଇନାଲି ଖୋଜିଦେଲେ ଆଉ